ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓମିକ୍ରନ୍ ଚିନ୍ତା ବଢ଼ାଉଥିଲାବେଳେ କରୋନାର ନୂଆ ଷ୍ଟ୍ରେନ୍ ଡେଲ୍ଟାକ୍ରନ୍ ଚିହ୍ନଟ ହେଲା ଆଜି ଅପରାହ୍ନରେ ରାଜ୍ୟରେ କୋଭିଡ୍ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ ଆରମ୍ଭ ହେବ ବର୍ଷା ଚାରିଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ ପାଣିପାଗ ବିଭାଗ ଆଜିଠାରୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ବନ୍ଦ ହଷ୍ଟେଲ ଛାଡ଼ିଲେଣି ଛାତ୍ରଛାତ୍ରୀ ରାଜ୍ୟରେ ପାଞ୍ଚ ହଜାର ମୁହଁ ଦୈନିକ ସଂକ୍ରମଣ ଚବିଶ ଘଣ୍ଟାରେ ବାହାରିଲା ଚାରି ହଜାର ଆଠଶହ ଅଣତିରିଶ ପଜିଟିଭ୍ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ତାଗିଦ୍ କେହି ଯେପରି ଚିକିତ୍ସା ଅବହେଳାର ଶିକାର ନ ହୁଅନ୍ତି ପଞ୍ଚାୟତ ନିର୍ବାଚନ କସରତ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନର କରୋନାର ସତର୍କତା ରାଜ୍ୟରେ ସାତ ହଜାର ଆଠଶହ ଏକାଅଶୀ ଅମ୍ଳଜାନ ସଂଯୁକ୍ତ ବେଡ଼୍ ପ୍ରସ୍ତୁତ ଆଜି ସୁମିତ ତପସ୍ୱିନୀଙ୍କ ରାୟ ପ୍ରକାଶ କରିବେ ମାନ୍ୟବର କୋର୍ଟ ଆଜିଠୁ ବୁଷ୍ଟର ଡୋଜ୍ ସ୍ୱାସ୍ଥ୍ୟକର୍ମୀ ସମ୍ମୁଖ ଯୋଦ୍ଧା ବରିଷ୍ଠ ନାଗରିକ ନେବେ ଟିକା ପଞ୍ଜିକୃତ ନମ୍ବରରେ ଆସିବ ମେସେଜ୍ ଆରଡ଼ି ପୀଠରେ ଲାଗିଲା ଶହେ ଚଉରାଳିଶ ଧାରା ଜାନୁଆରୀ ଏକତିରିଶ ତାରିଖ ପର୍ଯ୍ୟନ୍ତ ବାବାଙ୍କ ଦର୍ଶନ ମନା ପୁଲିସ୍ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ ଚଉଦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କନ୍ଧମାଳ କଚାଡ଼ି ମାରିଦେଲା ହାତୀ ରାତିସାରା ଜଙ୍ଗଲରେ ଶବ ରାଉରକେଲା ମହାନଦୀରେ ଭାସୁଛି ଅଜଣା ମୃତଦେହ ଭୋଜି କରିବା ବେଳେ ଅଘଟଣ ଘଟିଥିବା ସନ୍ଦେହ ସୋନପୁର ଆଜି ସୁନ୍ଦରଗଡ଼ ଇ ବି ବ୍ୟାରେଜର ଶୁଭ ଦେବେ ମୁଖ୍ୟମନ୍ତ୍ରୀ ଚାରିଶହ ତେୟାନବେ କୋଟି ବ୍ୟୟରେ କୋପସିଂହା ଓ କୋରା ବଗାରେ ନିର୍ମାଣ ହେବ ଦୁଇଟି ବନ୍ଧ ଭଲ ପରିମାଣରେ କମିଲା ସୁନାଦର ଖୁସିରେ ଗଦ୍ଗଦ ଗ୍ରାହକ ଅଳଙ୍କାର ଦୋକାନରେ ଲମ୍ବା ଲାଇନ୍ ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ପଚାଶ ହଜାର ନିକଟତର ଦିଲ୍ଲୀରେ ତିନିଶହରୁ ଊର୍ଦ୍ଧ୍ୱ ପୁଲିସ୍ କର୍ମଚାରୀଙ୍କୁ କରୋନା ପାଞ୍ଚ ରାଜ୍ୟରେ କୋଭିଡ୍ ସାର୍ଟିଫିକେଟ୍ ଉପରୁ ହଟିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଉତ୍ତରପ୍ରଦେଶ ଉତ୍ତରାଖଣ୍ଡ ପଞ୍ଜାବ ଗୋଆ ମଣିପୁର ଭାରତର ସାମ୍ପ୍ରଦାୟିକତା ନକାରାତ୍ମକ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନୀ ସାଇବର ଅପରାଧୀ ଯେଉଁଭଳି ଜାମ୍ମୁ କାଶ୍ମୀରରୁ ତିନିଶହ ସତୁରି ଧାରା ହଟାଗଲା ଠିକ୍ ସେହିଭଳି ଆସାଉଦ୍ଦିନ୍ ୱାଇସି ଏବଂ ନିଜାମଙ୍କ ନାମକୁ ଭୁଲାଇ ଦିଆଯିବ ତେଲଙ୍ଗାନା ଜାମ୍ମୁ କାଶ୍ମୀରର ଗୁଲଗାମରେ ସୁରକ୍ଷା ବାହିନୀର ଏନ୍କାଉଣ୍ଟର ଦୁଇ ଆତଙ୍କବାଦୀ ନିହତ ମୁକେଶ ଆମ୍ବାନୀ ଆମେରିକାରେ ନ୍ୟୁୟର୍କ ସହର ସହରରେ ଥିବା ମାଣ୍ଡାରିନ୍ ଓରିଏଣ୍ଟାଲ୍ ହୋଟେଲ୍ କିଣିଛନ୍ତି ଏହି ହୋଟେଲକୁ ସେ ସାତଶହ ଅଠେଇଶ କୋଟି ଟଙ୍କାରେ କିଣିଛନ୍ତି କେପ୍ଟାଉନ୍ରେ ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ ରେକର୍ଡ଼ ଲକ୍ଷ୍ୟରେ ରବିଚନ୍ଦ୍ର ଅଶ୍ୱିନୀ ଭାରତର କରୋନା ସଂକ୍ରମଣ ଜାରି ରହିଲେ ପୁଣି ଥରେ ବିଦେଶରେ ହୋଇପାରେ ଆଇପିଏଲ୍